ଦର୍ଶକ ବନ୍ଧୁ, ବଢିବ ଶୀତ। ସୂଚନା ଅନୁଯାୟୀ ଟୋଡସାକୁ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ବାୟୁ ପ୍ରବାହ ହେଉଛି, ଫଳରେ ଶୀତର ପ୍ରକୋପ ବଢିବ। ଗତ 24 ଘଣ୍ଟାରେ ଫୁଲବାଣୀରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 14 ଡିଗ୍ରୀ ରେକର୍ଡ ହୋଇଛି। 14 ତାରିଖ ପରେ ପାରଦ 10 ଡିଗ୍ରୀ ତଳକୁ ଖସିବ ବୋଲି କହିଛନ୍ତି ପାଣିପାଗ ବୈଜ୍ଞାନିକ। ନଭେମ୍ବର ପ୍ରଥମ ସପ୍ତାହରେ ଅନୁଭୂତ ହେଲାଣି ଶୀତ। ଯଦିଓ ଉପକୂଳ ଓଡ଼ିଶାରେ ଆର୍ଦ୍ରତା ରହୁଛି, ସେଥିପାଇଁ ତାପମାତ୍ରାରେ ବିଶେଷ ହ୍ରାସ ପରିଲକ୍ଷିତ ହୋଇନାହିଁ। କିନ୍ତୁ ପଶ୍ଚିମ, ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାରେ ପାରଦ ଯଥେଷ୍ଟ କମ ରହୁଛି। କିନ୍ତୁ ପଶ୍ଚିମ, ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାରେ ପାରଦ ଯଥେଷ୍ଟ କମ ରହୁଛି। ଆଗାମୀ 4ରୁ 5 ଦିନ ମଧ୍ୟରେ ପାରଦ ଆହୁରି ଖସିବା ନେଇ ପୂର୍ବରୁ ଅନୁମାନ କରିଛି ପାଣିପାଗ କେନ୍ଦ୍ର। ଫଳରେ ରାଜ୍ୟରେ ପ୍ରବଳ ଜାଦ ଅନୁଭୂତ ହେବ। ବର୍ତ୍ତମାନ ଓଡ଼ିଶାକୁ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ବାୟୁ ପ୍ରବାହ ହୋଇସାରିଛି। ବାୟୁମଣ୍ଡଳରୁ ଜଳୀୟ ବାଷ୍ପ ବି କମିଛି, ଫଳରେ ତାପମାତ୍ରା କମିଛି। ତେବେ 14 ତାରିଖ ପରଠାରୁ ଶୀତ ଆହୁରି ବଢ଼ିବ ବୋଲି ଆଶଙ୍କା ରହିଛି। ବିଶେଷ କରି ପଶ୍ଚିମ ଓଡ଼ିଶାରେ ତାପମାତ୍ରା କମିବ, ଶୀତର ପ୍ରକୋପ ଅଧିକ ରହିବ ବୋଲି କହିଛନ୍ତି ପାଣିପାଗ ବୈଜ୍ଞାନିକ। ଗତ 24 ଘଣ୍ଟାରେ ରାଜ୍ୟରେ ସର୍ବନିମ୍ନ ତାପମାତ୍ରା ଫୁଲବାଣୀରେ 14 ଡିଗ୍ରୀ ରେକର୍ଡ ହୋଇସାରିଛି। ଆଗକୁ ଫୁଲବାଣୀର ତାପମାତ୍ରା 10 ଡିଗ୍ରୀ ତଳକୁ ଖସିବାର ସମ୍ଭାବନା ମଧ୍ୟ ରହିଛି।